ଚାମ୍ପିଅନସିପ୍, କଏଦୀଙ୍କ ମଧ୍ୟରେ ପ୍ରତିଯୋଗିତା। ବର୍ଷ ବର୍ଷ ଧରି ଜେଲ୍ରେ ରହୁଥିବା କଏଦୀଙ୍କର ମାନସିକ ଶାନ୍ତି ଏବଂ ବୌଦ୍ଧିକ ବିକାଶ ସହିତ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଫେରାଇ ଆଣିବାକୁ ଇଣ୍ଡିଆନ୍ ଅଏଲ୍ ଆୟୋଜନ କରୁଛି ସର୍ବଭାରତୀୟ କାରାଗାର ଚେସ୍ ଚାମ୍ପିଅନସିପ୍। ଆସନ୍ତା ସେପ୍ଟେମ୍ବର 11-13 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ ଏହି ସର୍ବଭାରତୀୟ ଅନ୍ଲାଇନ୍ କାରାଗାର ଚେସ୍ ପ୍ରତିଯୋଗିତା। ଚଳିତ ବର୍ଷ ଓଡ଼ିଶାରୁ ଚୌଦ୍ୱାର, ଭୁବନେଶ୍ୱର, ପୁରୀ ଏବଂ ବ୍ରହ୍ମପୁର ଜେଲ୍ର ଅନ୍ତେବାସୀ ଏହି ଚାମ୍ପିଅନସିପ୍ ଖେଳିବା ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ସେଥିପାଇଁ ଏହି ଜେଲ୍ଗୁଡ଼ିକରେ ଚାଲିଛି ଚେସ୍ ପ୍ରଶିକ୍ଷଣ ଶିବିର। ରାଜ୍ୟର ଅଭିଜ୍ଞ ଚେସ୍ କୋଚ୍ମାନେ କଏଦୀଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି। ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ଆଣିବା ପାଇଁ ତଥା ସେମାନଙ୍କର ମାନସିକ ବୌଦ୍ଧିକ ଜ୍ଞାନର ବିକାଶ, ସେମାନେ ଜେଲ୍ରୁ ମୁକୁଳିବା ପରେ କେମିତି ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ସାମାଜିକ ଚଳନିରେ ତାଙ୍କର ଉନ୍ନତି ଆସିବ, ସେହାକୁ ଉଦ୍ଦେଶ୍ୟରେ ରଖିକରି ଦେଶର ବିଭିନ୍ନ ଜେଲ୍ରେ ଚେସ୍ ପ୍ରଶିକ୍ଷଣ କରାଯାଉଛି। ଏହାରି ଅନ୍ତରରେ ଆମର ଓଡ଼ିଶାର 4 ମୁଖ୍ୟ ଜେଲ୍ ଯେଉଁ ଅଛି, ଯଥା କଟକର ଚୌଦ୍ୱାର ଜେଲ୍, ଭୁବନେଶ୍ୱରର ଝାରପଡ଼ା ଜେଲ୍ ଏବଂ ପୁରୀର ପୁରୀ ଜିଲ୍ଲା ଜେଲ୍ ଏବଂ ବ୍ରହ୍ମପୁରର ସେଣ୍ଟ୍ରାଲ ଜେଲ୍ରେ ଅନ୍ତେବାସୀମାନଙ୍କୁ ନିଆରା ପ୍ରଶିକ୍ଷଣ କାର୍ଯ୍ୟକ୍ରମ, ଚେସ୍ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରାଯାଉଛି। ଏହି ଚାମ୍ପିଅନସିପ୍ରେ ଦେଶର ଯେଉଁ କାରାଗାରର ଚେସ୍ ଟିମ୍ ଚାମ୍ପିଅନ୍ ହେବ, ସେହି ଟିମ୍ ବିଶ୍ୱ କାରାଗାର ଚେସ୍ ଚାମ୍ପିଅନସିପ୍ ଖେଳିବା ପାଇଁ ଯୋଗ୍ୟତା ଅର୍ଜନ କରିବ। ଗତବର୍ଷ ଭୁବନେଶ୍ୱର ଜେଲ୍ରେ ଚେସ୍ ଟିମ୍ ସର୍ବଭାରତୀୟ ସ୍ତରରେ ରନର୍ସ ଅପ୍ ହୋଇଥିଲା। ତେବେ ଜେଲ୍ରେ ଥିବା କଏଦୀଙ୍କ ପାଇଁ ଏଭଳି ପ୍ରୟାସ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି ଆଇନଜୀବୀ। କେନ୍ଦ୍ର ସରକାର ବା ଇଣ୍ଡିଆନ୍ ଅଏଲ୍ ଦ୍ୱାରା ପ୍ରାୟୋଜିତ ବା ସ୍ପନ୍ସର୍ଡ ଏହି କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରିବା ଉଚିତ। ଏହାଦ୍ୱାରା ବୌଦ୍ଧିକ କ୍ଷେତ୍ରରେ, ମାନସିକ କ୍ଷେତ୍ରରେ ଦୁର୍ବଳ ହେଇଥିବା କଏଦୀମାନେ ନିଶ୍ଚିତ ଭାବରେ ପରସ୍ପର ସହିତ ଭାବ ବିନିମୟ କରିବେ। ଆଉ ଗୋଟେ କଥା ହେଉଛି ଷ୍ଟେଟ୍ ଲେବୁଲ, ନ୍ୟାସନାଲ୍ ଲେବୁଲ, ଏବଂ ଏଥିରେ ନ୍ୟାସନାଲ୍ ଲେବୁଲରେ ଯେଉଁମାନେ ଜିତିବେ ଇଣ୍ଟରନ୍ୟାସନାଲ୍ ଲେବୁଲରେ ଖେଳିବେ। ତେଣୁ କେଉଁଠି ନା କେଉଁଠି ଗୋଟେ କଥା ବିଚାର କରାଯାଇପାରିବ, ଏହି ଜେଲ୍ ସଂସ୍କାର ପାଇଁ ଯେଉଁ ପଦକ୍ଷେପ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ତାକୁ ସୁଚାରୁ ରୂପେ ପାଳନ କରାଯାଉଛି ଏବଂ ଭବିଷ୍ୟତରେ ନିଶ୍ଚିତ ଏହି ଯୁଗାନ୍ତକାରୀ ପଦକ୍ଷେପ ହେବ। ତେବେ ଚେସ୍ ଚାମ୍ପିଅନସିପ୍ରେ ଓଡ଼ିଶାର କେଉଁ କାରାଗାର ଭଲ ପ୍ରଦର୍ଶନ କରୁଛନ୍ତି ତାହା ଦେଖିବାର କଥା। କଟକରୁ କ୍ୟାମେରାମ୍ୟାନ୍ ସୁବ୍ରତଙ୍କ ସହିତ ବିଶ୍ୱଜିତ ଦାସ, ଅର୍ଗସ୍ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।